ନମସ୍କାର, ସୁପ୍ରଭାତ। ମୁଁ ଚତୁର୍ବୀ ଡକ୍ଟର ରାଜକିଶୋର ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗ୍ୟ ଭବିଷ୍ୟତ ଲାଇଭ୍କୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରଶ୍ନ, ଆପଣମାନଙ୍କର ସମସ୍ୟା ଉପରେ ଆମର କାର୍ଯ୍ୟକ୍ରମ ଭାଗ୍ୟ ଭବିଷ୍ୟତ। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ରହୁଛି, ସମସ୍ୟା ରହୁଛି, ତାହେଲେ ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବର୍ରେ ଆପଣ ଆମକୁ କଲ୍ କରନ୍ତୁ। କଲ୍ କରିବା ବେଳେ ଆପଣ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ କୁହନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ଆମେ କିଛି ବିଷୟକୁ ନେଇକି ଆଲୋଚନା କରୁଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷା, ବୃତ୍ତି, ଚାକିରି ଉପରେ ଆଲୋଚନା କରୁଛନ୍ତି, ଆପଣଙ୍କର କ୍ୟାରିୟର୍ ଉପରେ ଆଲୋଚନା କରୁଛନ୍ତି, ଆପଣ ଜବ୍ରେ ଏଷ୍ଟାବ୍ଲିସ୍ ପାଇବେ କିମ୍ବା ଆପଣ ବିଜନେସ୍ କରିବେ, ବିଜନେସ୍ରେ ଫୋକସ୍ କରିବା ପାଇଁ କ'ଣ କ'ଣ ଯୋଗ ରହିବା ଦରକାର, ଜବ୍ରେ କ'ଣ କ'ଣ ଯୋଗ ରହିବା ଦରକାର, ଜବ୍ରେ ସ୍ପେଶିଆଲି ଶନି ଆପଣଙ୍କର ଜବ୍ର କାରକଗ୍ରହ କଞ୍ଜକ୍ସନ୍କୁ ଉପରେ ଆଲୋଚନା କରୁଛନ୍ତି। ଶନିର କଞ୍ଜକ୍ସନ୍, ପ୍ଲାନେଟାରୀ କଞ୍ଜକ୍ସନ୍ ହିସାବରେ ଆପଣଙ୍କର ଇନ୍ଫ୍ଲୁଏନ୍ସ କ'ଣ ରହୁଛି, ନେଗେଟିଭିଟି ପଜିଟିଭିଟି ଉପରେ ଆଲୋଚନା କରୁଛନ୍ତି। ଯେମିତିକି ଆମେ ଗତକାଲି ଆଲୋଚନା କରିଥିଲେ, ଶନି ଆପଣଙ୍କର ସର୍ଭିସ୍ର କାରକଗ୍ରହ ଯଦି ବହୁତ ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ ପୋଜିସନ୍ ଆଟେଣ୍ଡ କରିବେ, ଆପଣ ଜବ୍ରେ ପ୍ରପର୍ ପୋଜିସନ୍ ପାଇବେ। ଯଦି ଶନି ନେଗେଟିଭ୍ ଅଛି, ଆପଣ ପରିଶ୍ରମ କଲା ପରେ ମଧ୍ୟ ପୋଜିସନ୍ ପାଇବେ ନାହିଁ, ଷ୍ଟ୍ରଗଲ୍ କରିବେ, ଅଧିକା ପରିଶ୍ରମ ଆପଣଙ୍କୁ ଜବ୍ରେ କରିବାକୁ ପଡ଼ିବ। ଯଦି ଶନି ବହୁତ ଭଲ ଅଛି, ଷ୍ଟ୍ରଙ୍ଗ୍ ଅଛି, ଯେମିତିକି ମକର ରାଶିରେ, କୁମ୍ଭ ରାଶିରେ କିମ୍ବା ତୁଳା ରାଶିରେ ଉଚ୍ଚ ଅବସ୍ଥାରେ ଅଛି, ବହୁତ ଭଲ ରହିବ ଆପଣଙ୍କର ସର୍ଭିସ୍ କ୍ୟାରିୟର୍। ଯାହା ବି ଆପଣ ସର୍ଭିସ୍ କହୁଛନ୍ତି, ପ୍ରପର୍ ପୋଜିସନ୍ ଆପଣଙ୍କୁ ମିଳିବ। ଶନି ସର୍ଭିସ୍ର କାରକଗ୍ରହ ଯେତେବେଳେ ପ୍ଲାନେଟାରୀ କଞ୍ଜକ୍ସନ୍ ରଖୁଛି, ସିଗ୍ନିଫିକାନ୍ସ ହିସାବରେ, ଯେମିତିକି ରାଶିରେ ଆପଣଙ୍କୁ ଶନି ମଙ୍ଗଳର କଞ୍ଜକ୍ସନ୍କୁ ଆଲୋଚନା କରୁଥିଲେ, ଯେମିତିକି କନ୍ୟା ରାଶିରେ ଶନି ମଙ୍ଗଳର କଞ୍ଜକ୍ସନ୍ ଉପରେ ଆଲୋଚନା କରୁଥିଲେ। ଶନି ମଙ୍ଗଳର କଞ୍ଜକ୍ସନ୍ ଆପଣଙ୍କର କନ୍ୟା ରାଶିରେ ରହିଲେ, କନ୍ୟା ରାଶି ବୁଧର ରାଶି ଯେତେବେଳେ ଶନି କନ୍ୟା ରାଶିରେ ରହିବ, ବହୁତ ପଜିଟିଭ୍ ରହିବ। ସର୍ଭିସ୍ର କାରକଗ୍ରହ ଶନିର ପୋଜିସନ୍ ରହିଲେ ବହୁତ ଭଲ ରହିବ, କନ୍ୟା ରାଶିରେ ବହୁତ ପଜିଟିଭ୍ ରହିବ। ଆପଣ ଯାହା ବି ସର୍ଭିସ୍ରେ ଟେକ୍ନିକ୍ ପ୍ରୟୋଗ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାହା ବି ଡିସିସନ୍ ନେଉଛନ୍ତି, ବହୁତ ପଜିଟିଭ୍ ରହିବ। କିନ୍ତୁ ଶନି ଆପଣଙ୍କର ମଙ୍ଗଳ ସହିତ ଯେତେବେଳେ ରଖୁଛି, କଞ୍ଜକ୍ସନ୍ ରଖୁଛି, ମଙ୍ଗଳ ଆପଣଙ୍କର କନ୍ୟା ରାଶିରେ ନ୍ୟୁଟ୍ରାଲ୍ କଣ୍ଡିସନ୍ ରହେ, ଅଧିକା ଆଗ୍ରେସିଭନେସ୍କୁ ଆପଣଙ୍କୁ, ଯାହା ବି ଆପଣ ଏଗ୍ରେସିଭ୍ ଆପଣଙ୍କ ଫିଜିକାଲ୍ ଏଫର୍ଟ କରୁଛନ୍ତି, ବହୁତ ପଜିଟିଭ୍ ରହିବ। କିନ୍ତୁ ବହୁତ ସମୟରେ ଆପଣଙ୍କୁ କିଛି ନା କିଛି ନେଗେଟିଭ୍ ରହିବ, ଆପଣ ବହୁତ ସମୟରେ କିଛି ଷ୍ଟ୍ରେଟ୍ ଫର୍ୱାର୍ଡନେସ୍ରେ ଡିସିସନ୍ ନେଇଯାଇପାରନ୍ତି, କାହିଁକିନା କନ୍ୟା ରାଶି, ବୁଧର ରାଶି, କମ୍ୟୁନିକେସନ୍ ରାଶି ଅଧିକା ଆପଣ ଅସ୍ଥିର ରହିବେ। ଆପଣଙ୍କର ମଙ୍ଗଳ ଶନିର କଞ୍ଜକ୍ସନ୍ ଯଦି କନ୍ୟା ରାଶିରେ ରହୁଛି, ତାହେଲେ ଆପଣ ପ୍ରତ୍ୟେକ ବୁଧବାର ଦିନ ସତୀଷ୍ଠ ଧୂପ ଗଣେଶଙ୍କ ଉପରେ ଚଢ଼ାନ୍ତୁ, ସଙ୍କଟ ନାଶନ ଗଣପତି ସ୍ତୋତ୍ର ପଢ଼ନ୍ତୁ, ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପଢ଼ିପାରିବେ, କାହିଁକିନା ମଙ୍ଗଳର ନେଗେଟିଭିଟି କଟିବା ପାଇଁ ଆପଣ ପ୍ରତିକାର କରନ୍ତୁ। ଆପଣ ଜବ୍ରେ ଫୋକସ୍ କରନ୍ତୁ, ଜବ୍କୁ ଯଦି ଯାଉଛନ୍ତି, ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ରେଡ୍ କଲର୍କୁ ୟୁଜ୍ କରନ୍ତୁ ନାହିଁ। ଶନି ମଙ୍ଗଳର କଞ୍ଜକ୍ସନ୍ ଯଦି କନ୍ୟା ରାଶିରେ ବନୁଛି, ତାହେଲେ ବହୁତ ଭଲ ଆପଣଙ୍କ ପାଇଁ, ପଜିଟିଭ୍ ଆପଣଙ୍କୁ ଯୋଗ ରହିବ। ଯଦି ଶନି ମଙ୍ଗଳର କଞ୍ଜକ୍ସନ୍ ଆମେ ଦେଖିବା, ତୁଳା ରାଶିର ସିଗ୍ନିଫିକାନ୍ସରେ ରହୁଛି, କାହିଁକିନା ତୁଳା ରାଶି ଜଷ୍ଟିସ୍ର ରାଶି, ଜଷ୍ଟିଫିକେସନ୍ ରାଶିରେ ଯଦି ଶନି ଆପଣଙ୍କର ଜଷ୍ଟିସ୍ର କାରକଗ୍ରହ, ସର୍ଭିସ୍ର କାରକଗ୍ରହ ତୁଳା ରାଶିର ପୋଜିସନ୍ ରଖିବ, ତାହେଲେ ଆପଣଙ୍କର ବହୁତ ଭଲ ରହିବ ପଜିଟିଭ୍ନେସ୍। ସୋସିଆଲ୍ ୱାର୍କ, ଯାହା ବି ଆପଣ ସର୍ଭିସ୍ କରୁଛନ୍ତି, ବହୁତ ପଜିଟିଭିଟି ରହିବ। ଲୋକଙ୍କୁ ଆପଣଙ୍କୁ 100% ସେବା ଦେବା ପାଇଁ ଆପଣଙ୍କୁ ଯାହା ବି କରୁଛନ୍ତି, ଟେକ୍ନିକ୍ ପ୍ରୟୋଗ କରୁଛନ୍ତି, ଲୋକଙ୍କୁ ଆପଣଙ୍କୁ ଅନେଷ୍ଟଲି ସେବା ଦେବା ପାଇଁ ବହୁତ ଭଲ ଯୋଗ ରହିବ। ଶନି ଉଚ୍ଚ ରହିବ, ଶନି ଅନେଷ୍ଟିର କାରକଗ୍ରହ, ଶନି ଜଷ୍ଟିଫିକେସନ୍ର କାରକଗ୍ରହ, ଶନି ସର୍ଭିସ୍ର କାରକଗ୍ରହ ପଜିଟିଭ୍ନେସ୍ ରହିବ। ଯାହା ବି ଆପଣ କାମ କରୁଛନ୍ତି, ଶନି ଯଦି ତୁଳା ରାଶିରେ ରହୁଛି, ପ୍ରପର୍ ପୋଜିସନ୍ ପାଇବେ, ଯାହା ବି ଜବ୍ ପାଉଛନ୍ତି, ଜବ୍ କରୁଛନ୍ତି, ଜବ୍ରେ ବହୁତ ଭଲ ଏପ୍ରିସିଏସନ୍ ମିଳିବ ଆପଣଙ୍କର କାମକୁ ନେଇକି। ଶନି ଯେତେବେଳେ ତୁଳା ରାଶିରେ ଉଚ୍ଚ ରହୁଛି, ବର୍ତ୍ତମାନ ଶନିର ମଙ୍ଗଳର କଞ୍ଜକ୍ସନ୍ ତୁଳା ରାଶିରେ ଦେଖିବା, ମଙ୍ଗଳ ତୁଳା ରାଶି ପାଇଁ ନେଗେଟିଭ୍ ରହିବ। ଯଦି ମଙ୍ଗଳ ଆପଣଙ୍କର ତୁଳା ରାଶିରେ ରହୁଛି, ଦେଖନ୍ତୁ, ବିଶେଷ କରି ମଙ୍ଗଳର ବିଶେଷ ପ୍ରତିକାର କରନ୍ତୁ, ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣଙ୍କ ରେଡ୍ କଲର୍କୁ ବିଶେଷ କରି ୟୁଜ୍ କରନ୍ତୁ ନାହିଁ। ମଧ୍ୟାହ୍ନ ସମୟରେ କିଛି ନା କିଛି ଡିସିସନ୍ ଆପଣ ନିଅନ୍ତୁ ନାହିଁ, ଯାହା ବି ଆପଣ ଜବ୍ରେ ଅଛନ୍ତି, ଜବ୍ରେ ଡିସିସନ୍ ନେଉଛନ୍ତି, ଡିସିସନ୍ ନିଅନ୍ତୁ, କାହିଁକିନା କିଛି ଷ୍ଟ୍ରେଟ୍ ଫର୍ୱାର୍ଡନେସ୍ ଅଧିକା ରହିବ, ଏଗ୍ରେସିଭନେସ୍ ଅଧିକା ଆସିବ, ଆପଣ ଯାହା ବି କରୁଛନ୍ତି ହାଇପର୍ନେସ୍ ମଧ୍ୟ ଆପଣଙ୍କୁ ବଢ଼ିଯିବ। ସେଥିପାଇଁ ଦେଖନ୍ତୁ, ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଦ ତଳେ ଆପଣ ମହୁ ସମର୍ପଣ କରନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଜବ୍ କ୍ୟାରିୟର୍। ଯାହା ବି ଆପଣ ଜବ୍ କରୁଛନ୍ତି, ଆପଣ ବହୁତ ଭଲ କନ୍ସେଣ୍ଟ୍ରେସନ୍ ରହିବ, ଅଧିକା ଆପଣ ଜବ୍ରେ ଫୋକସ୍ କରିପାରିବେ। ଯଦି ଶନି ମଙ୍ଗଳର କଞ୍ଜକ୍ସନ୍ ରହୁଛି ଆପଣଙ୍କର ବିଛା ରାଶିରେ, ବିଛାର ସିଗ୍ନିଫିକାନ୍ସରେ, ବିଛା ରାଶି ଆପଣଙ୍କର ସ୍ଥିର ରାଶି, ଯଦି ସ୍ଥିର ରାଶିରେ ଶନି ଆପଣଙ୍କର ସର୍ଭିସ୍ର କାରକଗ୍ରହ ଯଦି ପୋଜିସନ୍ ରଖିବ, ତାହେଲେ ସର୍ଭିସ୍ ପାଇଁ ବହୁତ ନେଗେଟିଭ୍ ରହିବ। ସର୍ଭିସ୍ରେ ଯାହା ବି ଆପଣ ଡିସିସନ୍ ନେବେ, ବହୁତ ସମୟରେ ନେଗେଟିଭ୍ ହୋଇଯାଏ, କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେବ, କାହିଁକିନା ଶନି ଯେତେବେଳେ ବିଛା ରାଶିର ପୋଜିସନ୍ ରଖିବ, ଶନି ସର୍ଭିସ୍ର କାରକଗ୍ରହ ବିଛା ରାଶିର ପୋଜିସନ୍ ରଖିଲେ, ବିଛା ରାଶିର ଲର୍ଡ଼ ମଙ୍ଗଳ ନିଜେ ଆପଣଙ୍କର କଞ୍ଜକ୍ସନ୍ ଯେତେବେଳେ କରିବ, ଆପଣଙ୍କୁ ବହୁତ ସମୟରେ ନେଗେଟିଭିଟି ରହିବ, ବହୁତ ସମୟରେ ଆପଣଙ୍କୁ ଜବ୍ରେ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହୋଇଯିବ। ଯାହା ବି ଆପଣ ଡିସିସନ୍ ନେଉଛନ୍ତି, ନେଗେଟିଭ୍ ହୋଇଯିବାର ସମ୍ଭାବନା ରହିବ। ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବା ପାଇଁ? ପୁଅ ବିଷୟରେ ଜାଣିବା ପାଇଁ। କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ।
8/12/1988 ସମୟ ରାତି 11:06 ପୁଅର ଏଇ ବର୍ଷ ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ଅଛି କି ଯୋଗ ଆଉ ଗୋଟେ ବାହାରେ ହାଇକୋର୍ଟରେ ପକେଇବ ହବ କି ଏ ବର୍ଷ ତାର ଯୋଗ ଅଛି କି ଗଭର୍ଣ୍ଣମେଣ୍ଟର ଆଚ୍ଛା ଆଚ୍ଛା ଜବ୍ ପାଇଁ ଜାଣିବେ ହ୍ୟାଲୋ ହ୍ୟାଲୋ ଜବ୍ ପାଇଁ ଜାଣିବାକୁ ଚାହୁଁଛନ୍ତି ଆଜ୍ଞା ହଁ ତାର ହବ କି ଗଭର୍ଣ୍ଣମେଣ୍ଟରେ ଏ ବର୍ଷ ଏଇ ଗୋଟେ ଲାଷ୍ଟ ଚାନ୍ସ ଅଛି ଆଉ ନାହିଁ ତାର ବୟସ ଠିକ୍ ଅଛି ଆଜ୍ଞା ହରସ୍କୋପ୍ ଦେଖିବା ଲଗ୍ନ ସିଂହ ଲଗ୍ନ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ହରସ୍କୋପ୍ରେ ଫୋର୍ଥ ହାଉସ୍ରେ ପୋଜିସନ୍ ରଖୁଛି ସୂର୍ଯ୍ୟ ଆପଣଙ୍କର ଯେତେବେଳେ ଲଗ୍ନାଧିପତି ରହୁଛି ଆପଣଙ୍କର ଲଗ୍ନ ଯାହା ବି ଅଛି ଅଗ୍ନିଦତ୍ତ ଲଗ୍ନରେ କେତୁରୁ ପୋଜିସନ୍ ରହୁଛି ବହୁ ସମୟରେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି ନେଗେଟିଭିଟି ରହୁଛି ଆପଣ ଯାହା ବି ସୂର୍ଯ୍ୟ ଚନ୍ଦ୍ର ବୁଧର କଞ୍ଜକ୍ସନ୍ ରହୁଛି ଫୋର୍ଥ ହାଉସ୍ରେ ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି ଅମାବାସ୍ୟା ପାଖାପାଖି ଜନ୍ମ ଯେତେବେଳେ ହୋଇଛନ୍ତି ମାନସିକ ଅସ୍ଥିରତା ରହୁଛି କନ୍ସେଣ୍ଟ୍ରେସନ୍ ମଧ୍ୟ କମିଯାଉଛି ସର୍ପିସ୍ର କାରକଗ୍ରହ ବିଶେଷ କରି ଶନି ଆପଣଙ୍କର ସିଂହ ଲଗ୍ନ ପାଇଁ ଯୋଗ କାରକ ନୁହଁ ସିକ୍ସଥ ହାଉସ୍ର ଲର୍ଡ଼ ସେଭେନ୍ଥ ହାଉସ୍ର ଲର୍ଡ଼ ଆପଣଙ୍କର ଶନି ଫିଫ୍ଥ ହାଉସ୍ରେ ପୋଜିସନ୍ ରଖୁଛି ଶନି ଯଦି ନବାଂଶରେ ଦେଖିବା ଆପଣଙ୍କର ମିଥୁନ ରାଶିରେ ପୋଜିସନ୍ ରଖୁଛି ମିଥୁନ ରାଶିରେ ଲର୍ଡ଼ ବୁଧ ମିତ୍ର ରାଶି ରହୁଛି ବହୁତ ଷ୍ଟ୍ରଙ୍ଗ ଅଛି କିନ୍ତୁ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ କାହିଁକିନା ସିକ୍ସଥ ହାଉସ୍ରେ ଲର୍ଡ଼ ସେଭେନ୍ଥ ହାଉସ୍ରେ ଲର୍ଡ଼ ଶନି ଯେତେବେଳେ ଫିଫ୍ଥ ହାଉସ୍ରେ ରହୁଛି ସେଭେନ୍ଥ ହାଉସ୍କୁ ପୂର୍ଣ୍ଣଦୃଷ୍ଟି ଦେଉଛି ସର୍ଭିସ୍ରେ ଆପଣଙ୍କୁ ଏଚିଭମେଣ୍ଟ ମିଳିବ କିନ୍ତୁ ବର୍ତ୍ତମାନ ସମୟ ଶୁକ୍ରରେ ରାହୁ ଚାଲିଛି ଯାହା ବି ଆଗକୁ ଆପଣ ସମୟ ଆସୁଛି ବହୁତ ଭଲ ସମୟ ଆସିବ ଆସ୍ତେ ଆସ୍ତେ ଆପଣଙ୍କୁ ବହୁତ ଭଲ ସମୟ ଆଗକୁ ଆସୁଛି ଆପଣ ଦେଖନ୍ତୁ ମାର୍ଚ୍ଚ ପରେ ପରେ 20 ମାର୍ଚ୍ଚ 2021 ପରେ ପରେ କିଛି ନା କିଛି ଆପଣଙ୍କୁ ସମୟ ଆସିବ ଯାହା ବି ଆପଣ ପ୍ରଫେସନାଲି ଟ୍ରାଏ କରୁଛନ୍ତି ସକ୍ସେସ୍ ହୋଇପାରିବେ କିନ୍ତୁ ଶନିଙ୍କ ପାଇଁ ବିଶେଷ ମନ୍ତ୍ର ଜପ କରନ୍ତୁ ଓଂ ଖାଂ କିଂ କଂ ସ ଶନିଶ୍ଚରାୟ ନାମ ଜପ କରନ୍ତୁ ବ୍ଲାକ୍ କଲର୍କୁ ଟୋଟାଲି ଏଭୋଏଡ଼୍ କରନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ହେ ସୂର୍ଯ୍ୟ ସହସ୍ରାଂଶ ତେଜ ରାଶି ଜଗତପତି ଅନୁକମ୍ପିଆ ମାଂ ଭକ୍ତିଆ ଗୃହାଣାର୍କ ଦିବାକର ଏଇ ମନ୍ତ୍ରରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ସର୍ଭିସ୍ କରିପାରିବେ କାହିଁକିନା ସର୍ଭିସ୍ର କାରକଗ୍ରହ ଆପଣଙ୍କର ଯେତେବେଳେ ସିକ୍ସ ସେଭେନ୍ଥ ହାଉସ୍ର ଲର୍ଡ଼ ହୋଇକି ଫିଫ୍ଥ ହାଉସ୍ର ପୋଜିସନ୍ ରଖୁଛି ନବାଂଶରେ ମିଥୁନ ରାଶିରେ ବସୁଛି କିଛି ନା କିଛି ସର୍ଭିସ୍ ପାଇପାରିବେ କିନ୍ତୁ ଲେଟ୍ ଡ୍ୟୁରେସନ୍ର ରହୁଛି ସମ୍ଭାବନା ରହୁଛି ଆଗକୁ ଆପଣ ଟ୍ରାଏ କରନ୍ତୁ ମିଳିଯିବ ଆଗକୁ ବହୁତ ଭଲ ସମୟ ଆସୁଛି 2022 ଅଗଷ୍ଟ ପରେ ପରେ ଆପଣଙ୍କୁ ଜବ୍ରେ ଯାହା ବି ଆପଣ ଚାହୁଁଛନ୍ତି ମିଳିପାରିବ କିଛି ନା କିଛି ଇସ୍ୟୁ କ୍ରିଏଟ୍ ହେଉଛି ଏଜୁକେସନ୍ର କାରକଗ୍ରହ ବୃହସ୍ପତି ମଧ୍ୟ ବକ୍ରି ଅବସ୍ଥାରେ ଅଛି ଷ୍ଟ୍ରଗଲ୍ କରୁଛନ୍ତି ପ୍ରତିକାର କରନ୍ତୁ ବହୁତ ଭଲ ଏଚିଭମେଣ୍ଟ ଆପଣଙ୍କୁ ମିଳିବ ଫ୍ୟୁଚର୍ ବହୁତ ଭଲ ରହିବ କ୍ୟାରିୟର୍ ମଧ୍ୟ ବହୁତ ଭଲ କରିପାରିବେ ଆପଣ ତ ଦର୍ଶକ ବନ୍ଧୁ ଯେମିତିକି ଆମେ ଆଲୋଚନା କରୁଛନ୍ତି ଆପଣଙ୍କର ଜବ୍ କ୍ୟାରିୟର୍ ଯେତେବେଳେ ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ ଜବ୍ର କାରକଗ୍ରହ ସର୍ଭିସ୍ର କାରକଗ୍ରହ ଯେତେବେଳେ ଶନିର ପୋଜିସନ୍ ବହୁତ ଭଲ ରହୁଛି ତାହେଲେ ସର୍ଭିସ୍ରେ ବହୁତ ଭଲ ପୋଜିସନ୍ ଆପଣ ଆଟେଣ୍ଡ କରିବେ ଯଦି ଶନି ଆପଣଙ୍କ ହରସ୍କୋପ୍ରେ ସିକ୍ସ ସେଭେନ୍ଥ ହାଉସ୍ର ଲର୍ଡ଼ ରହୁଛି 8th ହାଉସ୍ର ଲର୍ଡ଼ ହେଉଛି 12th ହାଉସ୍ର ଲର୍ଡ଼ ରହୁଛି ତାହେଲେ ନେଗେଟିଭ୍ ରହିବ ଷ୍ଟ୍ରଗଲ୍ କରିବେ ଆପଣ ଆଉ ଜଣେ କଲା ଯୋଡ଼ିଛନ୍ତି ତାଙ୍କ ସହିତ କଥା ହେବା ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର ନମସ୍କାର କୁହନ୍ତୁ କାହା ବିଷୟରେ ଜାଣିବେ ଲାଉଡ଼ଲି କୁହନ୍ତୁ କଣ ଜାଣିବାକୁ ଚାହୁଁଛନ୍ତି କଣ ପଢୁଛନ୍ତି ବର୍ତ୍ତମାନ ଆପଣ ହ୍ୟାଲୋ ବିଟେକ୍ ଫାଇନାଲ୍ ଇୟର୍ ଆପଣଙ୍କର ନା ନା ଫାର୍ଷ୍ଟ ଇୟର୍ ଆଚ୍ଛା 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 ଫ୍ୟୁଚର୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଆଚ୍ଛା ଆଚ୍ଛା ଠିକ୍ ଅଛି ସାର୍ ଆପଣଙ୍କ ଘର ସବୁ ଦେଖିବା ଆପଣଙ୍କ ଲଗ୍ନ ମେଷ ଲଗ୍ନ ଲଗ୍ନାଧିପତି ମଙ୍ଗଳ ଆପଣଙ୍କର ଭାଗ୍ୟସ୍ଥାନର ପୋଜିସନ୍ ରଖୁଛି ଟେକ୍ନିକାଲ୍ ଲାଇନ୍କୁ ଯାଇଛନ୍ତି ବହୁତ ଭଲ ଡିସିସନ୍ କାହିଁକିନା ଲଗ୍ନ ଯେତେବେଳେ ମେଷ ଲଗ୍ନ ରହିବ ଲଗ୍ନାଧିପତି ମଙ୍ଗଳ ଭାଗ୍ୟସ୍ଥାନର ପୋଜିସନ୍ ରହିଲେ ଆପଣଙ୍କୁ ଲକ୍ର ସପୋର୍ଟ ରହିବ ଟେକ୍ନିକାଲି ଆପଣଙ୍କୁ ଯିବା ପାଇଁ ଟେକ୍ନିକାଲି ଏଜୁକେସନ୍ ନେବା ପାଇଁ 10th ହାଉସ୍ ଦେଖିବା ଜବ୍ ପାଇଁ ଆପଣଙ୍କର ଫ୍ୟୁଚର୍ ପାଇଁ ପ୍ରଫେସନାଲ୍ କ୍ୟାରିୟର୍ ପାଇଁ 10th ହାଉସ୍ର ଲର୍ଡ଼ ଆପଣଙ୍କର ଶନି 2nd ହାଉସ୍ରେ ରାହୁ ସହିତ କଞ୍ଜକ୍ସନ୍ ରହୁଛି ବହୁତ ଭଲ ଯୋଗ ବହୁତ ଭଲ ଜବ୍ ମଧ୍ୟ ମିଳିପାରିବ ଆପଣଙ୍କର ନକ୍ଷତ୍ର ମଧ୍ୟ ଉତ୍ତରାଶଡ଼ା ନକ୍ଷତ୍ର ମକର ରାଶି ଯେହେତୁ ମକର ରାଶିର ଲର୍ଡ଼ ଆପଣଙ୍କର ଶନି ସର୍ଭିସ୍ର କାରକଗ୍ରହ ଶନି 2nd ହାଉସ୍ରେ ପୋଜିସନ୍ ରଖୁଛି ରାହୁ ସହିତ କଞ୍ଜକ୍ସନ୍ କରୁଛି ବର୍ତ୍ତମାନ ସମୟ ମଙ୍ଗଳର ଚନ୍ଦ୍ର ଚାଲିଛି ଆଗକୁ ମଧ୍ୟ ବହୁତ ଭଲ ସମୟ ଅଛି ଆପଣଙ୍କୁ ଷ୍ଟଡି କଣ୍ଟିନ୍ୟୁ କରନ୍ତୁ ବହୁତ ଭଲ ଷ୍ଟଡି ଆପଣଙ୍କୁ ଅଛି ବହୁତ ଭଲ ଏଜୁକେସନ୍ ଆପଣ ପାଇପାରିବେ କିନ୍ତୁ ମାନସିକ ଅସ୍ଥିରତା ଯୋଗୁଁ କନ୍ସେଣ୍ଟ୍ରେସନ୍ର ଅଭାବ ରହୁଛି ଫୋକସ୍ କରିପାରୁନାହାନ୍ତି
ପଢ଼ାପଢ଼ିରେ ଆପଣଙ୍କୁ ଯାହା ବି ଆପଣ ପଢ଼ୁଛନ୍ତି ବର୍ତ୍ତମାନ ସମୟ ରାଇଟ୍ ହ୍ୟାଣ୍ଡ ଲିଟିଲ୍ ଫିଙ୍ଗର୍ରେ ମୁନ୍ଷ୍ଟନ୍ ପିନ୍ଧନ୍ତୁ। ଆପଣଙ୍କ ମାନସିକ ସ୍ଥିତି ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଟୋପାସ୍ ପିନ୍ଧନ୍ତୁ। ଆପଣଙ୍କର ଏଜୁକେସନ୍ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ। ଓଂ ଖାଂ ଖିଂ ଖୌଂ ସହ ଶନିଶ୍ୱରାୟ ନମଃ ଜପ କରନ୍ତୁ। ଆପଣଙ୍କର ଫ୍ୟୁଚର୍ ବହୁତ ଭଲ ରହିବ। ପ୍ରପର୍ ପୋଜିସନ୍ ଆପଣ ଲାଇଫ୍ରେ ପାଇପାରିବେ। ସେହିସବୁ ଜିନିଷକୁ ଆଲୋଚନା କରୁଛନ୍ତି ଦର୍ଶକ ବନ୍ଧୁ। ଯେମିତିକି ଆପଣଙ୍କ ଜବ୍ରେ ଦେଖନ୍ତୁ ପୋଜିସନ୍ ପାଇବା ପାଇଁ, ଜବ୍ରେ ଏଷ୍ଟାବ୍ଲିଶମେଣ୍ଟ ହେବା ପାଇଁ ଦେଖନ୍ତୁ ଶନିର ପୋଜିସନ୍ କେମିତି ରହୁଛି। ଯଦି ଶନି ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି, ଶନି ଉପରେ ପଜିଟିଭ୍ ପ୍ଲାନେଟାରୀ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ବହୁତ ଭଲ କ୍ୟାରିୟର୍ ଆପଣଙ୍କ ରହିବ। କାହିଁକିନା ଜବ୍ରେ ଯେତେବେଳେ ଆପଣ ଏଷ୍ଟାବ୍ଲିଶ୍ ହେବାକୁ ଚାହୁଁଛନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଏଚିଭ୍ମେଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ଆପଣ ଦେଖନ୍ତୁ ଶନି ଉପରେ ଯଦି ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ଆପଣ ଯେତେବେଳେ ଟ୍ରାଏ କରୁଛନ୍ତି, ଆପଣ ଏପଟ ରଖୁଛନ୍ତି, ଆଗକୁ ବଢ଼ିବା ପାଇଁ କିଛି ନା କିଛି ପ୍ରମୋସନ୍ ପାଇବା ପାଇଁ ପୋଜିସନ୍ ପାଇବା ପାଇଁ ଷ୍ଟ୍ରଗଲ୍ କରିବେ, ଟିଲ୍ ଏଣ୍ଡରେ କିଛି ନା କିଛି ନେଗେଟିଭ୍ ଇସ୍ୟୁ ଆପଣଙ୍କୁ ଆସିବ। ଯଦି ଶନି ଆପଣଙ୍କ ନେଗେଟିଭ୍ କଞ୍ଜକ୍ସନ୍ ରହୁଛି, ନେଗେଟିଭ୍ ଆସ୍ପେକ୍ଟ ରହୁଛି, ଯଦି ଶନି ବହୁତ ପଜିଟିଭ୍ ଅଛି, ପଜିଟିଭ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସର ଅଛି, ଯେମିତିକି ବୃହସ୍ପତି ବୁଧ ଶୁକ୍ରର ଇନ୍ଫ୍ଲୁଏନ୍ସର ଅଛି, ଆପଣଙ୍କୁ ବହୁତ ଭଲ ରହିବ। ଯାହା ବି ଆପଣ ଡିସିସନ୍ ନେଉଛନ୍ତି ଆପଣଙ୍କୁ ଜବ୍ରେ ମଧ୍ୟ ପ୍ରପର୍ ପୋଜିସନ୍ ପାଇପାରିବେ ଆପଣ। କାହିଁକିନା ଜବ୍ର କାରକଗ୍ରହ ଶନି ବହୁତ ଷ୍ଟ୍ରଙ୍ଗଲି ରହିବା ଦରକାର। ସୂର୍ଯ୍ୟ ମଧ୍ୟ ଗଭର୍ଣ୍ଣମେଣ୍ଟର କାରକଗ୍ରହ, ପୋଜିସନ୍ର କାରକଗ୍ରହ ଯଦି ବହୁତ ଭଲ ଅଛି, ତାହେଲେ ଆପଣ ପୋଜିସନ୍ ପାଇପାରିବେ। ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, ବହୁତ ଭଲ ରହିବ। ଯାହା ବି ଆପଣ ସର୍ଭିସ୍ ଦେଉଛନ୍ତି, ବହୁତ ଏପ୍ରିସିଏସନ୍ ଆପଣଙ୍କୁ ମିଳିବ, ବହୁତ ଆପଣ ଆଗକୁ ବଢ଼ିପାରିବେ। ଶନି ମଙ୍ଗଳର କଞ୍ଜକ୍ସନ୍ ଯେମିତିକି ଆଲୋଚନା କରୁଥିଲେ ଆପଣଙ୍କର ବିଚାରାଶିରେ, ବିଚାରାଶିର ସିଗ୍ନିଫିକାନ୍ସରେ ଶନି ମଙ୍ଗଳର କଞ୍ଜକ୍ସନ୍ ବହୁତ ନେଗେଟିଭ୍ ରହିବ। ଶନି ସର୍ଭିସ୍ର କାରକଗ୍ରହ ବିଚାରାଶିରେ, ଶତ୍ରୁ ରାଶିରେ ଯଦି ପୋଜିସନ୍ ରଖିବ, ଆପଣ ଷ୍ଟ୍ରଗଲ୍ କରିବେ, କିଛି ନା କିଛି ଇସ୍ୟୁ କ୍ରିଏଟ୍ ହୋଇଯିବ, ଆପଣ କିଛି ନା କିଛି ସମସ୍ୟା ଭିତରକୁ ଟାଣି ହୋଇକି ଆସିବେ। ସର୍ଭିସ୍ରେ କିଛି ନା କିଛି ଆପଣଙ୍କୁ ଲିଟିଗେସନ୍ ରହିବ। ଯଦି ଆପଣଙ୍କର ଶନି ବିଚାରାଶି ରହୁଛି, ଟିକେ ଦେଖି ଚାହିଁ ଆପଣ ଷ୍ଟେପ୍ ନିଅନ୍ତୁ। ଯାହା ବି ଡିସିସନ୍ ନେଉଛନ୍ତି, ମଙ୍ଗଳ ପାଇଁ ବିଶେଷ ପ୍ରତିକାର କରନ୍ତୁ, କାହିଁକିନା ଆପଣ ଶନିଙ୍କ ପାଇଁ ବିଶେଷ ପ୍ରତିକାର କରନ୍ତୁ। କାହିଁକିନା ଶନି ଆପଣଙ୍କର ନେଗେଟିଭ୍ ରହୁଛି, ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ଏବଂ ଶନିବାର ଦିନ ଆପଣଙ୍କୁ ପ୍ରତ୍ୟେକ ଶନିବାର ଦିନ ବୀଜମନ୍ତ୍ର ଜପ କରନ୍ତୁ। ଶନିଙ୍କର 108 ଥର ଆପଣଙ୍କୁ ଓଂ ଖାଂ ଖିଂ ଖୁଂ ସହ ଶନିଶ୍ୱରାୟ ନମଃ ଜପ କରିପାରିବେ। ପ୍ରତ୍ୟେକ ଦିନ 37 ଥର ଜପ କରନ୍ତୁ, କିନ୍ତୁ ବିଶେଷ ଶନିବାର ଦିନ 108 ଥର ଜପ କରନ୍ତୁ। ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ଜବ୍ କ୍ୟାରିୟର୍ ପାଇଁ ରେଡ୍ କଲର୍କୁ ଆପଣ ଟୋଟାଲି ଏଭଏଡ଼୍ କରନ୍ତୁ। ଆପଣ ଲାଇଟ୍ କଲର୍କୁ ୟୁଜ୍ କରିପାରିବେ ଯେତେବେଳେ ଯାଉଛନ୍ତି ଜବ୍କୁ, ଅଫିସ୍କୁ ଯେତେବେଳେ ଯାଉଛନ୍ତି। ଯଦି ଆପଣଙ୍କ ଜାତକରେ ଶନି ମଙ୍ଗଳର କଞ୍ଜକ୍ସନ୍ ନେଉଛି ବିଚାରାଶିରେ, ଦେଖନ୍ତୁ ଆପଣଙ୍କର ଏନର୍ଜି ଲେଭଲ୍ ବହୁତ ଭଲ ରହିବ, ଫିଜିକାଲ୍ ଏଫର୍ଟ ଅଧିକା ରହିବ, କିନ୍ତୁ କିଛି ନା କିଛି ଏଗ୍ରେସିଭନେସ୍ ଆପଣଙ୍କୁ ରହିବ, ଯେଉଁଟାକି ଜବ୍ରେ କିଛି ନା କିଛି ଇସ୍ୟୁ ହେବାର କ୍ରିଏଟ୍ ରହିବ, ସମ୍ଭାବନା ରହିବ। ଏସବୁ ଜିନିଷକୁ ଦେଖନ୍ତୁ। ଯଦି ଶନି ମଙ୍ଗଳର କଞ୍ଜକ୍ସନ୍ ବନୁଛି ଆପଣଙ୍କ ହରୋସ୍କୋପ୍ରେ ବିଚାରାଶିରେ, ତାହେଲେ ଦେଖି ଚାହିଁ ଷ୍ଟେପ୍ ନିଅନ୍ତୁ, ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ଯାହା ବି ଡିସିସନ୍ ନେବେ, କିଛି ନା କିଛି ନେଗେଟିଭ୍ ହୋଇଯିବାର ସମ୍ଭାବନା ରହିବ। ଏସବୁ ଜିନିଷକୁ ଦେଖୁଛନ୍ତି ଯେତେବେଳେ ସିଗ୍ନିଫିକାନ୍ସ ହିସାବରେ, ଆପଣଙ୍କ ରାଶି ହିସାବରେ ଶନି ମଙ୍ଗଳର କଞ୍ଜକ୍ସନ୍ ରହୁଛି। ଶନି ମଙ୍ଗଳ କଞ୍ଜକ୍ସନ୍ ଯଦି ଧନୁରାଶିରେ ମଧ୍ୟ ରହୁଛି, ଧନୁରାଶି ବୃହସ୍ପତିର ରାଶି, ଜଷ୍ଟିଫିକେସନ୍ ରାଶି, ଆପଣଙ୍କୁ ନ୍ୟାୟବାନ ରହିବେ। ଶନି ଜଷ୍ଟିସ୍ର କାରକଗ୍ରହ, ସର୍ଭିସ୍ର କାରକଗ୍ରହ ଯେତେବେଳେ ଧନୁରାଶିରେ ରହିବ, ବହୁତ ପଜିଟିଭ୍ ରହିବେ ଆପଣ, ବହୁତ ଅନେଷ୍ଟ ରହିବେ। ଯାହା ବି ଆପଣ ସର୍ଭିସ୍ ଦେଉଛନ୍ତି ଲୋକଙ୍କ ସହିତ, ବହୁତ ପଜିଟିଭ୍ ରହିବ ଆପଣଙ୍କ ଭିତରେ। ଯାହା ବି ଆପଣ କରିବେ ଅଧିକା ମେଚ୍ୟୁର୍ ରହିବେ ଆପଣଙ୍କ କାମରେ, ଆପଣ ଯାହା ବି ସର୍ଭିସ୍ କରୁଛନ୍ତି। କିନ୍ତୁ ମଙ୍ଗଳ ମଧ୍ୟ ଧନୁରାଶିରେ ବହୁତ ପଜିଟିଭ୍ ରହିବ। ଶନି ମଙ୍ଗଳ କଞ୍ଜକ୍ସନ୍ ଯଦି ଧନୁରାଶିରେ ବନୁଛି ଆପଣଙ୍କ ଲଗ୍ନରେ, 4th ହାଉସ୍ରେ, 7th ହାଉସ୍ରେ, 10th ହାଉସ୍ରେ, ତାହେଲେ ବହୁତ ଭଲ ସର୍ଭିସ୍ କ୍ୟାରିୟର୍ ରହିବ। ଆପଣ ଯାହା ବି ଡିସିସନ୍ ନେଉଛନ୍ତି ଦେଖି ଚାହିଁ ନେବେ, କାହିଁକିନା ଶନି ମଙ୍ଗଳର କ୍ଲୋଜ୍ କଞ୍ଜକ୍ସନ୍ ଯଦି ବନୁଛି, ତାହେଲେ କିଛି ନା କିଛି ନେଗେଟିଭିଟି ହେବାର ସମ୍ଭାବନା ରହିବ। ଶନି ମଙ୍ଗଳର ଯଦି ଡିଷ୍ଟାନ୍ସ କଞ୍ଜକ୍ସନ୍ ରହୁଛି, ଯେମିତିକି ଶନି ଆପଣଙ୍କ 3.20 ଅଛି, ଆପଣଙ୍କର ମଙ୍ଗଳ ଯଦି 20.20 ସମଥିଙ୍ଗରେ ଅଛି, ତାହେଲେ ଆପଣ ବହୁତ ପଜିଟିଭ୍ ରହିବେ। କିନ୍ତୁ ଯଦି କ୍ଲୋଜ୍ କଞ୍ଜକ୍ସନ୍ ରହିବ, କିଛି ନା କିଛି ନେଗେଟିଭ୍ ହୋଇଯିବାର ସମ୍ଭାବନା ରହିବ, ଆପଣଙ୍କୁ କିଛି ନା କିଛି ଇସ୍ୟୁ ହୋଇଯିବ। କାହିଁକିନା ଶନି ମଙ୍ଗଳର କଞ୍ଜକ୍ସନ୍, ନେଗେଟିଭ୍ କଞ୍ଜକ୍ସନ୍ ବହୁତ ସମୟରେ ଦେଖାଯାଏ। ଯଦି ନେଗେଟିଭ୍ ସିଗ୍ନିଫିକାନ୍ସ ରହୁଛି ଶନି ମଙ୍ଗଳ, ତାହେଲେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କିନ୍ତୁ ଧନୁରାଶିରେ ବହୁତ ଭଲ କଞ୍ଜକ୍ସନ୍ ରହିବ ଶନି ମଙ୍ଗଳ କଞ୍ଜକ୍ସନ୍। ଲଗ୍ନ 4th ହାଉସ୍, 7th ହାଉସ୍, 10th ହାଉସ୍ରେ ଯଦି ବନୁଛି ଶନି ମଙ୍ଗଳ କଞ୍ଜକ୍ସନ୍, ତାହେଲେ ବହୁତ ଭଲ ଜବ୍ ପାଇଁ ଆପଣ ଅଧିକା ଏନର୍ଜେଟିକ୍ ରହିବେ। ଯାହା ବି ଆପଣ ସେବା ଦେବେ, ଆପଣ ଅନେଷ୍ଟଲି ଲୋକଙ୍କୁ ସେବା କରିବାକୁ ଚାହିଁବେ, ଲୋକଙ୍କୁ ସର୍ଭିସ୍ ଦେବାକୁ ଚାହିଁବେ। ଯଦି ଶନି ମଙ୍ଗଳ କଞ୍ଜକ୍ସନ୍ ହେଉଛି ଧନୁରାଶିରେ, ତାହେଲେ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ, କୌଣସି ପ୍ରତିକାର ଆବଶ୍ୟକତା ରହିବ ନାହିଁ। ଶନି ମଙ୍ଗଳର କଞ୍ଜକ୍ସନ୍ ମଧ୍ୟ ଆମେ ଦେଖିବା ଆପଣଙ୍କ ହରୋସ୍କୋପ୍ରେ। ଶନି ମଙ୍ଗଳର କଞ୍ଜକ୍ସନ୍ ଯେତେବେଳେ ମକର ରାଶିରେ ରହୁଛି, ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ଯଦି ଶନି ମଙ୍ଗଳର କଞ୍ଜକ୍ସନ୍ ରହୁଛି ମକର ରାଶିରେ, ତାହେଲେ ଶନି ଆପଣଙ୍କର ଯୋଗ
ଡାଇରେକ୍ଟ ରହିବ। ଶନି ସକ୍ରିୟ ଅବସ୍ଥାରେ ମକର ରାଶିରେ ପୋଷଣ ରଖିବ। ଶନି ବହୁତ ଷ୍ଟ୍ରଙ୍ଗ ରହିଯିବ, ଆପଣ ଯାହା ବି ଜବ୍ କରୁଛନ୍ତି, କିନ୍ତୁ ମଙ୍ଗଳ ମଧ୍ୟ ମକର ରାଶିରେ ଉଚ୍ଚ ଅବସ୍ଥାରେ ପୋଷଣ ରଖିବ। ଅଧିକା ଏନର୍ଜେଟିକ୍ ରହିବେ, ଯାହା ବି ଆପଣ କାମ କରିବେ, ଅଧିକା ଷ୍ଟେଟ୍ ଫୋର୍ଡ଼ର୍ନେସ୍ ରହିବ। ଆପଣଙ୍କର ମଧ୍ୟ ଦବଦବା ରହିବ, ଯାହା ବି ଆପଣ ଜବ୍ କରୁଛନ୍ତି, ଯାହା ବି ସର୍ଭିସ୍ କରୁଛନ୍ତି, ପ୍ରତ୍ୟେକ ସମୟରେ ଆପଣ ପଜିଟିଭ୍ କରିବା ପାଇଁ ଆପଣଙ୍କର ଡିସିସନ୍ ବହୁତ ପଜିଟିଭ୍ ରହିବ। କିନ୍ତୁ ଏନର୍ଜି ଲେବୁଲ୍ ବହୁତ ହାଇ ରହିବ, ଷ୍ଟେଟ୍ ଫୋର୍ଡ଼ର୍ନେସ୍ ହାଇପର୍ନେସ୍ ମଧ୍ୟ ରହିବ। କାହିଁକିନା ମଙ୍ଗଳ ଏନର୍ଜିର କାରାଗ୍ରହ, ଫିଜିକାଲ୍ ଏଫର୍ଟର କାରାଗ୍ରହ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରହୁଛି, ତାହେଲେ ଅଧିକା ବୋଲ୍ଡ ଡିସିସନ୍ ନେବେ, ବହୁ ସମୟରେ କିଛି ନା କିଛି ନେଗେଟିଭ୍ ହୋଇଯିବାର ସମ୍ଭାବନା ରହିବ। କିନ୍ତୁ ଓଭରଅଲ୍ ଯଦି ଦେଖିବା, ଶନି ମଙ୍ଗଳ କଞ୍ଜକ୍ସନ୍ ବହୁତ ଭଲ କଞ୍ଜକ୍ସନ୍ ଯଦି ମକର ରାଶିରେ ବନୁଛି, ଆପଣଙ୍କର ଲଗ୍ନ ଟେନ୍ଥ ହାଉସ୍, ବିଶେଷ କରି ଟେନ୍ଥ ହାଉସ୍ ଆପଣଙ୍କର କେନ୍ଦ୍ର ସ୍ଥାନରେ ଯଦି ମଙ୍ଗଳ ଆପଣଙ୍କର ଶନି ସହିତ କଞ୍ଜକ୍ସନ୍ ରଖୁଛି, ସର୍ଭିସ୍ ହାଉସ୍ରେ, ପ୍ରଫେସନାଲ୍ ହାଉସ୍ରେ, ତାହେଲେ ବହୁତ ପ୍ରଫେସନାଲି ଷ୍ଟ୍ରଙ୍ଗ ରହିବେ। ଯାହା ବି ଆପଣ ସର୍ଭିସ୍ର ଡିସିସନ୍ ନେବେ ଆପଣଙ୍କ ପାଇଁ ପଜିଟିଭ୍ ରହିବ। କିନ୍ତୁ ଶନି ମଙ୍ଗଳର କଞ୍ଜକ୍ସନ୍ ମକର ରାଶିରେ ଯଦି ବି ବନୁଛି, ତାହେଲେ ଦେଖନ୍ତୁ କ୍ଲୋଜ୍ କଞ୍ଜକ୍ସନ୍ରେ ନ ରହିବା ଦରକାର। ଯଦି କ୍ଲୋଜ୍ଲି କଞ୍ଜକ୍ସନ୍ ରହୁଛି, ତାହେଲେ ଆପଣଙ୍କୁ କିଛି ନା କିଛି ହରିନେସ୍ ରହିବ, କିଛି ନା କିଛି ଆପଣ ବୋଲ୍ଡ ଡିସିସନ୍ ନେଇଯିବେ, ବହୁ ସମୟରେ ଆପଣଙ୍କୁ ନେଗେଟିଭ୍ ହୋଇଯିବାର ସମ୍ଭାବନା ରହିବ। ଯଦି ଡିଷ୍ଟାନ୍ସ କଞ୍ଜକ୍ସନ୍ ହେଉଛି, ତାହେଲେ ବହୁତ ଭଲ, ଆପଣଙ୍କର ଶନି ମଙ୍ଗଳ କଞ୍ଜକ୍ସନ୍ ଡିଷ୍ଟାନ୍ସ କଞ୍ଜକ୍ସନ୍ ହେଲେ ଆପଣ ଜବ୍ରେ ପ୍ରପର୍ ପୋଜିସନ୍ ପାଇବେ। ଶନି ଆପଣଙ୍କର ବିଶେଷ କରି ମକର ରାଶିରେ ସକ୍ରିୟ ଅବସ୍ଥାରେ ଆପଣଙ୍କର ପୋଜିସନ୍ ଯଦି ରଖୁଛି, ତାହେଲେ ବହୁତ ଭଲ। ଦେଖନ୍ତୁ ଆପଣଙ୍କର ଯଦି ଆପଣଙ୍କର ଭାବ ମଧ୍ୟ ରହୁଛି, ଯଦି ଆପଣଙ୍କର ଲଗ୍ନର ଡିଗ୍ରୀ ସହିତ କନେକ୍ଟ ହୋଇକି ରହୁଛି, ତାହେଲେ ଆପଣ ଯାହା ବି ଡିସିସନ୍ ନେବେ, ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି ଜବ୍ରେ, ସର୍ଭିସ୍ରେ, ଯାହା ବି କରୁଛନ୍ତି, ବହୁତ ପଜିଟିଭ୍ ରହିବ ଆପଣଙ୍କ ପାଇଁ। ସର୍ଭିସ୍ କ୍ୟାରିୟର୍ ପାଇଁ ଦେଖିବା, ଶନି ମଙ୍ଗଳର କଞ୍ଜକ୍ସନ୍ ମଧ୍ୟ ଆପଣଙ୍କର କୁମ୍ଭ ରାଶିରେ, କୁମ୍ଭ ରାଶି ଇଣ୍ଟେଲେକ୍ଚୁଆଲ୍ ରାଶିରେ, ଯେତେବେଳେ ଇଣ୍ଟେଲେକ୍ଚୁଆଲ୍ ପ୍ଲାନେଟ୍ ବାୟୁତତ୍ତ୍ୱ ଗ୍ରହ ଶନି ଆପଣଙ୍କର ଯଦି ଇଣ୍ଟେଲେକ୍ଚୁଆଲ୍ ରାଶିରେ ରହିବ, କୁମ୍ଭ ରାଶିରେ ରହିବ, ମୂଳ ତ୍ରିକୋଣ ଅବସ୍ଥା ରହିବ, ସର୍ଭିସ୍ ବହୁତ ଷ୍ଟ୍ରଙ୍ଗ ରହିବ, ସର୍ଭିସ୍ କ୍ୟାରିୟର୍ରେ ଆପଣଙ୍କୁ ବହୁତ ଭଲ ରହିବ। ଯାହା ବି ଆପଣ ସର୍ଭିସ୍ କରୁଛନ୍ତି, ବହୁତ ଗୋଟେ ଜାଗାରେ ଆପଣ ଫିକ୍ସ ହେବେ, ଯାହା ବି ଆପଣ କାମ କରିବେ, ବହୁଦିନ ପର୍ଯ୍ୟନ୍ତ ଆପଣଙ୍କର ସର୍ଭିସ୍କୁ କଣ୍ଟିନ୍ୟୁ କରିପାରିବେ। ଶନି ମଙ୍ଗଳର କଞ୍ଜକ୍ସନ୍, ନେଗେଟିଭ୍ କଞ୍ଜକ୍ସନ୍ ମଙ୍ଗଳ ଆପଣଙ୍କ ହରସ୍କୋପରେ, ଯଦି ଆପଣଙ୍କର ଶନି ସହିତ କଞ୍ଜକ୍ସନ୍ କରୁଛି କୁମ୍ଭ ରାଶିରେ, ତାହେଲେ ମଙ୍ଗଳ ଆପଣଙ୍କର ନେଗେଟିଭ୍ ରହିବ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ କ୍ରାଂ କ୍ରିଂ କ୍ରୋଂ ସହ ବହୁମାୟନ ଜପ କରନ୍ତୁ। ଆପଣଙ୍କର ଯଦି ଶନି ମଙ୍ଗଳର କଞ୍ଜକ୍ସନ୍ କୁମ୍ଭ ରାଶିରେ ବନୁଛି, ଆପଣଙ୍କ ହରସ୍କୋପରେ ଦେଖନ୍ତୁ ମଙ୍ଗଳ ନେଗେଟିଭ୍ ହୋଇଯିବ, ସେଥିପାଇଁ ମଙ୍ଗଳ ପାଇଁ ବିଶେଷ ପ୍ରତିକାର କରନ୍ତୁ। ମଙ୍ଗଳବାର ଦିନ ବିଶେଷ କରି ରେଡ୍ କଲର୍କୁ ପିନ୍ଧନ୍ତୁ ନାହିଁ, ଯେତେବେଳେ ଅଫିସ୍ ଯାଉଛନ୍ତି ଆପଣ ଲାଇଟ୍ କଲର୍ ୟୁଜ୍ କରନ୍ତୁ, ବିଶେଷ କରି ରେଡ୍ କଲର୍କୁ ଅଧିକା ୟୁଜ୍ କରନ୍ତୁ ନାହିଁ। ଅଧିକା ଆପଣ ବ୍ଲୁ କଲର୍ ୟୁଜ୍ କରିପାରିବେ, ୟେଲୋ କଲର୍ ୟୁଜ୍ କରିପାରିବେ, କିନ୍ତୁ ଯଦି ଆପଣ ରେଡ୍ କଲର୍କୁ ୟୁଜ୍ କରୁଛନ୍ତି, କିଛି ନା କିଛି ନେଗେଟିଭିଟି ରହିବ, କିଛି ନା କିଛି ଆପଣଙ୍କୁ ଭୁଲ୍ ଡିସିସନ୍ ମଧ୍ୟ ନେଇଯାଇପାରନ୍ତି। କାହିଁକିନା ଆପଣଙ୍କୁ କଲର୍ କମ୍ବିନେସନ୍ ଯଦି ବହୁତ ଭଲ ରହୁନାହିଁ, କାହିଁକିନା ଆପଣଙ୍କର କଞ୍ଜକ୍ସନ୍ ରହୁଛି, ସର୍ଭିସ୍ର କାରାଗ୍ରହ ଶନି ମଙ୍ଗଳ ସହିତ ମଙ୍ଗଳ ନେଗେଟିଭ୍ ରହିବ। ଯଦି ମଙ୍ଗଳର କଲର୍ ଆମେ ରେଡ୍ କଲର୍କୁ ୟୁଜ୍ କରିବା, ତାହେଲେ ନେଗେଟିଭ୍ ଇନ୍ଫ୍ଲୁଏନ୍ସ ଆମକୁ ରହିବ, କିଛି ନା କିଛି ଡିସିସନ୍ ଆମକୁ ଭୁଲ୍ ରହିବ, କିଛି ନା କିଛି ଆମକୁ ନେଗେଟିଭ୍ ଲିଟିଗେସନ୍ ମଧ୍ୟ ହୋଇଯାଇପାରେ। ଶନି ମଙ୍ଗଳର କଞ୍ଜକ୍ସନ୍ ଯଦି କୁମ୍ଭ ରାଶିରେ ରହୁଛି, ଶନି ପଜିଟିଭ୍ ରହିବ, ଆପଣ ଆପଣଙ୍କର 100% ଆପଣ ସର୍ଭିସ୍ରେ ଫୋକସ୍ କରିବେ, କିନ୍ତୁ କିଛି ନା କିଛି ନେଗେଟିଭିଟି ରହିବ ଆପଣଙ୍କ ସହିତ ରହିବ, କିଛି ନା କିଛି ଇସ୍ୟୁ ହୋଇଯିବାର ଚାନ୍ସ ରହିବ। ସେଥିପାଇଁ ଆପଣଙ୍କୁ ମଙ୍ଗଳ ପାଇଁ ବିଶେଷ ପ୍ରତିକାର କରନ୍ତୁ। ଆପଣଙ୍କ ଶନିଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରିପାରିବେ, କାହିଁକିନା ଶନି ବହୁତ ଷ୍ଟ୍ରଙ୍ଗ ରହିବ ଆପଣଙ୍କର କୁମ୍ଭ ରାଶିରେ। କିନ୍ତୁ ଆପଣ ଶନିଙ୍କ ପାଇଁ ବିଶେଷ କରି ଶନିବାର ଦିନ ବୀଜ ମନ୍ତ୍ର ଜପ କରନ୍ତୁ 108 ଥର। ଆପଣଙ୍କୁ ଯଦି ଶନି ମଙ୍ଗଳ କଞ୍ଜକ୍ସନ୍ ହେଉଛି, କିନ୍ତୁ ପ୍ରତ୍ୟେକ ଦିନ ମଙ୍ଗଳଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, କାହିଁକିନା ମଙ୍ଗଳ ଆପଣଙ୍କ ହରସ୍କୋପରେ ନେଗେଟିଭ୍ ରହିବ କୁମ୍ଭ ରାଶିରେ, ଏବଂ କ୍ରାଂ କ୍ରିଂ କ୍ରୋଂ ସହ ବହୁମାୟନ ଜପ କରନ୍ତୁ, ଆପଣଙ୍କର ବହୁତ ଭଲ ରହିବ ଆପଣଙ୍କର କ୍ୟାରିୟର୍, ଆପଣଙ୍କର ଫ୍ୟୁଚର୍। ରେଡ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ବଜରଙ୍ଗ ବାଣ ପଢ଼ିପାରିବେ ପ୍ରତ୍ୟେକ ଦିନ ଆପଣଙ୍କର ଫ୍ୟୁଚର୍ ପାଇଁ, ଆପଣଙ୍କର ସର୍ଭିସ୍ ଲାଇଫ୍ ପାଇଁ, ଏହିସବୁ ଜିନିଷକୁ ଆଲୋଚନା କରୁଛନ୍ତି। ଶନି ମଙ୍ଗଳର କଞ୍ଜକ୍ସନ୍ ମୀନ ରାଶିରେ ଯଦି ରହୁଛି, ମୀନ ରାଶିର ସିଗ୍ନିଫିକାନ୍ସରେ ଯଦି ରହୁଛି ଶନି ମଙ୍ଗଳ କଞ୍ଜକ୍ସନ୍, ଦେଖନ୍ତୁ ଶନି ଆପଣଙ୍କୁ ଯେତେବେଳେ ବାୟୁତତ୍ତ୍ୱ ଗ୍ରହ, ସର୍ଭିସ୍ର କାରାଗ୍ରହ, ଜଳତତ୍ତ୍ୱ ରାଶି ରହିବ, କିଛି ନା କିଛି ସେଣ୍ଟିମେଣ୍ଟ ଆପଣଙ୍କୁ ଆସିବ ସର୍ଭିସ୍ରେ, ଯାହା ବି ଡିସିସନ୍ ନେଉଛନ୍ତି, ଭାବପ୍ରବଣତା ଯୋଗୁଁ ଆପଣ କିଛି ଡିସିସନ୍ ନେଇଯାଇପାରନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର ମୀନ ରାଶିରେ ଯଦି ରହିବ, ଅଗ୍ନିତତ୍ତ୍ୱ ଗ୍ରହ, ଏନର୍ଜିର କାରାଗ୍ରହ, ଆପଣଙ୍କର ଏଫର୍ଟର କାରାଗ୍ରହ ଯେତେବେଳେ ଜଳତତ୍ତ୍ୱ ରାଶିରେ ରହିବ, ବହୁ ସମୟରେ ଆପଣ ମଧ୍ୟ କିଛି ନା କିଛି ହରିନେସ୍ ଯୋଗୁଁ ଡିସିସନ୍ ନେଇଯାଇପାରନ୍ତି। ଶନି ମଙ୍ଗଳର କଞ୍ଜକ୍ସନ୍ ଆପଣଙ୍କର ମୀନ ରାଶି ପାଇଁ ବହୁ ସମୟରେ ସେଣ୍ଟିମେଣ୍ଟରେ ଆପଣଙ୍କୁ କିଛି ନା କିଛି ଡିସିସନ୍ ନେଇଯାଇପାରନ୍ତି। ସେଥିପାଇଁ ବିଶେଷ କରି ଆପଣ
ରେଷ୍ଟ ଦିଅନ୍ତୁ। ଯଦି ଶନି ମଙ୍ଗଳର କଞ୍ଜକ୍ସନ୍ ହେଉଛି ତାହେଲେ ଦେଖି ଚାହିଁ ଡିସିସନ୍ ନିଅନ୍ତୁ, ବହୁତ ଚିନ୍ତା କରି ଆପଣ ଡିସିସନ୍ ନିଅନ୍ତୁ, ବହୁତ ଭଲ ରହିବ ଆପଣଙ୍କର ଷ୍ଟେପ୍, ଆପଣଙ୍କର ଡିସିସନ୍। ଶନି ଆପଣଙ୍କର ଯେତେବେଳେ ଆପଣଙ୍କ ହରୋସ୍କୋପ୍ରେ ଯେଉଁ କାରକ ରହୁଛି ତାହେଲେ ଆପଣ ବହୁତ ସମୟରେ ଆପଣ ଦେଖନ୍ତୁ ଶନି ଯଦି ବହୁତ ଭଲ ଷ୍ଟ୍ରଙ୍ଗ୍ ଅଛି ତାହେଲେ ଆପଣ ରହିପାରିବେ, ଆପଣ କନଫର୍ମ ହୋଇପାରିବେ ଆପଣଙ୍କର ସର୍ଭିସ୍ କ୍ୟାରିୟର୍ରେ କିଛି ନା କିଛି ଇସ୍ୟୁ ରହିବାର ଚାନ୍ସ ନାହିଁ। ଯଦି ଶନି ଆପଣଙ୍କର ବକ୍ରି ଅଛି ତାହେଲେ ସର୍ଭିସ୍ ପାଇବା ପାଇଁ ଇନିସିଆଲି ଆପଣଙ୍କୁ ବିଳମ୍ବ ହେବ। ସର୍ଭିସ୍ରେ ଯାହା ବି ଡିସିସନ୍ ନେଉଛନ୍ତି, ଯାହା ବି ପ୍ରୋସେସ୍ କରୁଛନ୍ତି, ଆପଣଙ୍କୁ ନେଗେଟିଭ୍ ରହିବ, ବହୁତ ସ୍ଲୋଲି ପ୍ରୋସେସ୍ ହେବ। ଯଦି ଶନି ଆପଣଙ୍କର ଅସ୍ତ ଅଛି, ଜବ୍ ମିଳିବା ପାଇଁ ବହୁତ କଷ୍ଟ ରହିବ। ଯଦି ମଧ୍ୟ ଆପଣ ଜବ୍ କରୁଛନ୍ତି ତାହେଲେ ଜବ୍ରେ ବହୁତ ସମୟରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ସମୟରେ ଆପଣ ଯାହା ବି ଏଫର୍ଟ ଦେବାକୁ ଚାହିଁବେ ନେଗେଟିଭ୍ ହୋଇଯିବ। ଏହିସବୁ ଜିନିଷକୁ ଦେଖି ଚାହିଁ ଆପଣ ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ କ'ଣ ଯୋଗ ଅଛି। ଯଦି ଆପଣଙ୍କର ଦଶା ଚାଲିଛି, ଶନି ଦଶା ଚାଲିଛି, ଯାହା ବି କଞ୍ଜକ୍ସନ୍ ଅଛି ଦେଖନ୍ତୁ, ଯଦି ଦଶା ଚାଲିଛି ତାହେଲେ ଆପଣ ଜବ୍ ପାଇପାରିବେ, ଜବ୍ରେ ପୋଜିସନ୍ ପାଇପାରିବେ। କଞ୍ଜକ୍ସନ୍ ହିସାବରେ ମଧ୍ୟ ଆପଣଙ୍କୁ ନେଗେଟିଭିଟି ପଜିଟିଭିଟି ରହିବାର ଆପଣଙ୍କୁ ଚାନ୍ସ ରହିବ। ଦେଖନ୍ତୁ ହରୋସ୍କୋପ୍ରେ ଶନି ସର୍ଭିସ୍ର କାରକଗ୍ରହ ପ୍ଲାନେଟାରୀ କଞ୍ଜକ୍ସନ୍ କ'ଣ କରୁଛି, ପ୍ଲାନେଟାରୀ କଞ୍ଜକ୍ସନ୍ ହିସାବରେ ଆପଣଙ୍କର ଇନ୍ଫ୍ଲୁଏନ୍ସ ରହିବ। ଜବ୍ରେ ଆପଣଙ୍କ ଯାହା ବି ଷ୍ଟେପ୍ ନେଉଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, ଦେଖନ୍ତୁ ହରୋସ୍କୋପ୍ରେ ଶନିର ପୋଜିସନ୍ ଯଦି ବହୁତ ଭଲ ଅଛି ତାହେଲେ କ୍ଲିଅର୍ଲି ଆପଣ ଯାହା ବି ଡିସିସନ୍ ନେବେ ବହୁତ ପଜିଟିଭ୍ ରହିବ। କିନ୍ତୁ ଶନି ନେଗେଟିଭ୍ ରହିଲେ, ଶନି ନେଗେଟିଭ୍ କଞ୍ଜକ୍ସନ୍ ରହିଲେ ଆପଣ ଦେଖିଛନ୍ତି ଡିସିସନ୍ ନେବେ। ଆପଣ ଯାହା ବି ରହୁଛି ଆପଣଙ୍କୁ ପ୍ରିକସନ୍ ନେଇକି ଆପଣ ଜବ୍ରେ ଆପଣ ଷ୍ଟେପ୍ ନିଅନ୍ତୁ, ବହୁତ ଭଲ ଆପଣଙ୍କର ଜବ୍ ଲାଇଫ୍ ରହିବ, ଜବ୍ କ୍ୟାରିୟର୍ ଆପଣ କରିପାରିବେ। ଏହିସବୁ ଜିନିଷକୁ ଆଲୋଚନା କରୁଛନ୍ତି ଆପଣ ଜବ୍ ଲାଇଫ୍ରେ ଏଷ୍ଟାବ୍ଲିଶ୍ ହେବା ପାଇଁ। ଆପଣଙ୍କୁ ଦେଖନ୍ତୁ ଶନି ଉପରେ କେତେ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହୁଛି, ଯେମିତିକି ଆପଣଙ୍କ ଏସ୍ପେକ୍ଟ ମଧ୍ୟ ବହୁତ ମ୍ୟାଟର୍ କରେ। ଯଦି ନେଗେଟିଭ୍ ଏସ୍ପେକ୍ଟ ରହୁଛି, ନେଗେଟିଭ୍ ଦୃଷ୍ଟି ରହୁଛି ଶନି ଉପରେ ତାହେଲେ ନେଗେଟିଭିଟି ଆପଣଙ୍କ ଭିତରେ ବଢ଼ିବ। କିନ୍ତୁ ପଜିଟିଭ୍ ଏସ୍ପେକ୍ଟ ଯଦି ରହୁଛି, ପଜିଟିଭ୍ ଦୃଷ୍ଟି ରହୁଛି ପ୍ଲାନେଟ୍ ଆପଣଙ୍କୁ, ଯେମିତିକି ବୃହସ୍ପତି, ବୁଧ, ଶନି, ବୁଧ, ଶୁକ୍ର ଯଦି ପୋଜିସନ୍ ରଖୁଛନ୍ତି, ଦୃଷ୍ଟି ରଖୁଛନ୍ତି ଶନି ଉପରେ ତାହେଲେ ବହୁତ ଭଲ ଆପଣଙ୍କର ଡିସିସନ୍ ରହିବ, ବହୁତ ଭଲ ଇନ୍ଫ୍ଲୁଏନ୍ସ ରହିବ, ପଜିଟିଭ୍ ଇନ୍ଫ୍ଲୁଏନ୍ସ ରହିବ ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି, ଯାହା ବି ଆପଣ ଡିସିସନ୍ ନେଉଛନ୍ତି। କିନ୍ତୁ ନେଗେଟିଭ୍ ପ୍ଲାନେଟାରୀ ଇନ୍ଫ୍ଲୁଏନ୍ସ ରହିଲେ ଆପଣଙ୍କୁ ବହୁତ ସମୟରେ କିଛି ନା କିଛି ନେଗେଟିଭ୍ ହୋଇଯିବ, ଆପଣ ପଜିଟିଭ୍ କରିବା ପାଇଁ ଚାହୁଁଥିବେ କିନ୍ତୁ ଆପଣଙ୍କୁ ଲକ୍ର ନେଗେଟିଭିଟି ରହିବ, ଲକ୍ର ସପୋର୍ଟ ମିଳିବ ନାହିଁ, ଯାହା ବି ଆପଣ ଡିସିସନ୍ ନେଉଛନ୍ତି ବହୁତ ସମୟରେ ଆପଣଙ୍କୁ ମଧ୍ୟ ସମସ୍ୟା କ୍ରିଏଟ୍ ହେବ। ଏହିସବୁ ଜିନିଷକୁ ଦେଖନ୍ତୁ ଆପଣଙ୍କର ଲଗ୍ନର ସିଗ୍ନିଫିକାନ୍ସ ହିସାବରେ ମଧ୍ୟ ଆପଣଙ୍କୁ ଇନ୍ଫ୍ଲୁଏନ୍ସ ରହିବ, ଆପଣଙ୍କ ଷ୍ଟେପ୍ ନେବେ, ଆପଣଙ୍କର ମୋରାଲ୍ ଡିସିସନ୍ ମଧ୍ୟ କେତେ ରହୁଛି ଦେଖନ୍ତୁ। ଲଗ୍ନର ଇନ୍ଫ୍ଲୁଏନ୍ସ ଯଦି ରହୁଛି ବହୁତ ଭଲ, ଲଗ୍ନ ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ଜବ୍ କ୍ୟାରିୟର୍ ଆପଣ ଯାହା ବି ଡିସିସନ୍ ନେବେ ଆପଣଙ୍କ ଫେଭର୍ରେ ରହିବ। ଶନି ମଧ୍ୟ ଆପଣଙ୍କୁ ଯଦି ବହୁତ ଭଲ ଅଛି, ଶନି ସର୍ଭିସ୍ର କାରକଗ୍ରହ ଯଦି ଷ୍ଟ୍ରଙ୍ଗଲି ପୋଜିସନ୍ ରଖୁଛି ତାହେଲେ ଆପଣ ବହୁତ ଭଲ ଆଗକୁ ଯିବେ। ଶନି ମଙ୍ଗଳର କଞ୍ଜକ୍ସନ୍ ଉପରେ ଆମେ ଆଲୋଚନା କଲେ, ସର୍ଭିସ୍ରେ ଆପଣ ପ୍ରପର୍ ପୋଜିସନ୍ ପାଇବା ପାଇଁ ଶନି ମଙ୍ଗଳର କଞ୍ଜକ୍ସନ୍ କେତେ ଇନ୍ଫ୍ଲୁଏନ୍ସ ରଖେ, କେତେ ନେଗେଟିଭ୍ ଇନ୍ଫ୍ଲୁଏନ୍ସ ରଖୁଛି, କେତେ ପଜିଟିଭ୍ ଇନ୍ଫ୍ଲୁଏନ୍ସ ରଖୁଛି, ମେଷ ଠୁ ମୀନ ରାଶି ପର୍ଯ୍ୟନ୍ତ ଆଲୋଚନା କଲେ ଆସନ୍ତା ସପ୍ତାହରେ ଆଲୋଚନା କରିବା। ଆପଣ ସର୍ଭିସ୍ରେ ଶନି ଆପଣଙ୍କ ସର୍ଭିସ୍ର କାରକଗ୍ରହ ବୁଧ ସହିତ ଯେତେବେଳେ କଞ୍ଜକ୍ସନ୍ କରୁଛି, ଶନି ବୁଧର କଞ୍ଜକ୍ସନ୍ ପ୍ଲାନେଟାରୀ ଆପଣଙ୍କୁ କେମିତି ରହିବ, ଆପଣଙ୍କର ସିଗ୍ନିଫିକାନ୍ସ ହିସାବରେ ଯେମିତିକି ମେଷ ରାଶିରେ, ବୃଷ ରାଶିରେ, ମିଥୁନ ରାଶିରେ, କର୍କଟ ରାଶିରେ, ମୀନ ରାଶି ପର୍ଯ୍ୟନ୍ତ କ'ଣ ଇନ୍ଫ୍ଲୁଏନ୍ସ ରହିବ ସିଗ୍ନିଫିକାନ୍ସ ହିସାବରେ ଶନି ବୁଧର କଞ୍ଜକ୍ସନ୍ ଆଲୋଚନା କରିବା ଆସନ୍ତା ସପ୍ତାହରେ। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।